ସବୁଠି ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବି, ସାତରେ ବିଧାନସଭା ଘେରିବ ଛାତ୍ର କଂଗ୍ରେସ, ଦଳ କହିଲା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଆଇନ ମନ୍ତ୍ରୀଙ୍କ ସୁରକ୍ଷାରେ ରାଜ୍ୟ ସରକାର। ପୁଣି ବିବାଦରେ ଗଜପତି ଡିଏଫଓ ସଂଗ୍ରାମ ବେହେରା, ଡ୍ୟୁଟି ସମୟରେ ଅଫିସ ନଯାଇ ପିକନିକ୍ ପାର୍ଟିରେ ମସଗୁଲ, ଅର୍ଗ ସାଥିରେ ଲାଗିଲା ଡିଏଫଓଙ୍କ ମୌଜ ମସ୍ତିର ଏକ୍ସକ୍ଲୁସିଭ ଭିଡିଓ, ସୁରକ୍ଷାକର୍ମୀଙ୍କ ସାଥିରେ ନେଇ ଡିଏଫଓ କରୁଛନ୍ତି ମୌଜ ମସ୍ତି। ଡିଏଫଓଙ୍କ ନାଁରେ ପୁଣି ସାଂଘାତିକ ଅଭିଯୋଗ ଆଣିଲେ ତତ୍କାଳୀନ ସୁରକ୍ଷାକର୍ମୀ ଗଙ୍ଗାଧର, କହିଲେ ମୋତେ ଫସାଇବା ପାଇଁ ଡିଏଫଓ କରୁଛନ୍ତି ଷଡ଼ଯନ୍ତ୍ର, ଚାକିରିରୁ ବିଦାସ ଦେଇନଥିଲେ ଦରମା, ଅସୁବିଧା ସମୟରେ ଅଟୋ କିଣିବା ପାଇଁ ସୌମ୍ୟ ଦେଇଥିଲେ ଟଙ୍କା। ପିଲିମା ଓୟୁଏଟିରେ କନିଷ୍ଠ ଛାତ୍ରଙ୍କୁ ବରିଷ୍ଠ ଛାତ୍ରଙ୍କ ର୍ୟାଗିଂ ଅଭିଯୋଗ, ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଡିନ୍ ମାଡ଼ ମାରିଥିବା ଅଭିଯୋଗ, ଗୁରୁଦିବସରେ ଗୁରୁଙ୍କ ବିରୋଧରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଗୁରୁଦିବସ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମ୍ବୋଧନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ସ୍ମୃତିଚାରଣ କଲେ ରାଷ୍ଟ୍ରପତି, 44 ଶିକ୍ଷକଙ୍କୁ ଜାତୀୟ ପୁରସ୍କାର ପ୍ରଦାନ, ଓଡ଼ିଶାର 2 ଶିକ୍ଷକ ପୁରସ୍କୃତ। ଏବଂ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ମୁହାଁ ଓଡ଼ିଶା, ମୟୂରଭଞ୍ଜରେ ମରୁଡ଼ି ସ୍ଥିତି ଅନୁଧ୍ୟାନ କଲା ବିଜେପି, ଚାଷୀ ଓ ଚାଷୀଙ୍କ ସମସ୍ୟା ପଚାରି ବୁଝିଲେ ପ୍ରଦୀପ ପ୍ରହିତ।